जय जगन्नाथ। फ्रेंड्स आज आपको कह वर्तमान समय ओडिशा एवं सेंट्रल गवर्नमेंट रे कौन कौन वैकेंसी अच्छी कौ मैंने आवेदन करेंगे किपर आवेदन करेंगे ताछड़ा अन्न्य किसी जब इम्पोर्टेंट अपडेट मुझे प्रोवाइड करी। फ्रेंड्स सब वीडियो रो लिंक सब जो आपको जब गुड़िक कहि सब जब रो लिंक आपड़ो डिस्क्रिप्शन पाइबे। फ्रेंड्स आ गोटे इम्पोर्टेंट कथा जदि आपत पर्यटन आम टेलीग्राम ग्रुप से जॉइन होना तो टेलीग्राम ग्रुप से जॉइन हो जातु और जब चैनल को सब्सक्राइब करने सहित जो बेल आइकन को दबाई ना तो बेल आइकन को दबाई दिंतु जहाद्वारा कि जितेबाला भी मुझे नुआ नुआ जब अपडेट आपको प्रोवाइड करी सर्वप्रथमें आपको ही नोटिफिकेशन जीव। तो फ्रेंड्स सीधा साल भाव चलते मो लैपटॉप स्क्रीन को से आपको कह वर्तमान समय जो जॉब गुड़िक आसी जॉब आपने किपर आवेदन कर वर्तमान समय एक नुआ वैकेंसी अपडेट आपंकर आसी आज वीडियो में आपको कंप्लीट डिटेल्स कहबी मानते जो आपंकर वैकेंसी डिटेल्स आसी कौ कौ पदवी पर वैकेंसी डिटेल्स आसी कौ मैंने आवेदन करेंगे किपर आवेदन करेंगे सबकि मानते इम्पोर्टेंट अपडेट मुझे आपको ये वीडियो माध्यम से शेयर करी। नोटिस नंबर आपंकर 17546 इन एक्सरसाइज ऑफ द पावर कन्फर्म अंडर द ओडिशा जिला परिषद हेयर बाय पब्लिश्ड एज ए रिक्वायर्ड बाय सब सेक्शन टू सेट द सेक्शन फॉर द इनफॉर्मेशन ऑफ ऑल पर्सन लाइकली टू बी एफेक्टेड देयर बाय नोटिस ऑफ हेयर बाय गिवन सेट टू बी टेकन इन टू द कंसीडरेशन। एटी फ्रेंड्स आपंकर देखो कौन है जो पूर्व जो जिला परिषद आपंकर जानते हैं जो डीआरडीए थिला डिस्ट्रिक्ट रूरल डेवलपमेंट एजेंसी जोटा कि डीआरडीओ नुहे डीआरडीए जो थी से फ्रेंड्स आगुरी डीआरडीए बहुत जब आसूला आपने जानते हैं निज सब डिस्ट्रिक्ट डीआरडीओ ऑफिस थाए आगुरी डीआरडीए भल वैकेंसी आसूला कि बर्तमान से डीआरडीओ से अबिलाइज कर देखिए बर्तमान आपंकर कौन ना जिला परिषद दीज रूल्स मे बी कॉल्ड ओडिशा जिला परिषद एम्प्लॉय सर्विस सेटा वर्तमान हो जाए जोटा कि आपंकर रिक्रुटमेंट एंड कंडीशन सर्विस रूल अनुसार एटा हो जाए। एटी आपन देखंतु कोन कोन मेंशन रही जो डेफिनेशन कोन रही छि इन दिस रूल द कंटेंट अदरवाइज रिक्वायर्स एक जिला परिषद एक्ट एगुड़ी फ्रेंड्स आप वीडियो को पॉज करके पढ़ी पारे मुझे पूरा सब किसी अपडेट कर देती पूरा लेखा ये आप रोचे हाउ ये तो गला फ्रेंड्स ता छड़ा ये जो जिला परिषद नियुक्ति जो रही जिला परिषद अंडर रमी फ्रेंड्स डीआरडीओ जो आपला सरी डीआरडीए डिस्ट्रिक्ट रूरल डेवलपमेंट एजेन्सी डीआरडीओ अंडर में आपंकर बहुत सारा वैकेंसी रोला ठीक सेमती फ्रेंड्स ये जो जिला परिषद रही अंडर में आपंकर बहुत सारा सर्विस रोचे कौन कौन रही गोटे हूँ चीफ डेवलपमेंट ऑफिसर कम एक्जिक्यूटिव ऑफिसर जोटा कि आपंकर कौन रही ना डेवलपमेंट ऑफिसर जोटा एडिशनल एक्जिक्यूटिव ऑफिसर एईओ एडिशनल एक्जिक्यूट टेक्निकल आपंकर एडिशनल एक्जिक्यूटिव ऑफिसर फाइनेंस असिस्टेंट एक्जिक्यूटिव ऑफिसर असिस्टेंट एक्जिक्यूटिव ऑफिसर एमआईएस सीनियर प्रोग्राम मैनेजर फाइनेंस प्रोग्राम मैनेजर पर्सनल असिस्टेंट सेक्शन ऑफिसर सीनियर स्टेनोग्राफर सीनियर असिस्टेंट जूनियर अकाउंटेंट जूनियर स्टेनोग्राफर और ड्राइवर एगुड़ी फ्रेंड्स आपंकर जो वैकेंसी गुड़िक रही है इमाजिन करते गोटे गोटे पदवी पर आपंकर प्रति डिस्ट्रिक्ट वैकेंसी रही है मानते शहेटा जब भी है तेरे टोटाल देखो आपंकर षोहटा अच्छी मानते 1700 रु 1800 वैकेंसी आपंकर मिनिमम आपंकर आसपा जाऊँगी मिनिमम कौन फ्रेंड्स मैक्सिमम आपंकर बहुत रही है जो वैकेंसी फ्रेंड्स एटा आपंकर वर्ष टू स्टार्ट होती ना डीआरडीए आपंकर जिला परिषद हो जाए बर्तमान ता अंडर में आपंकर हम कंडक्ट किए कर मे बी यहाँ ओएसएससी किंबा ओ ट्रिपल एससी कि मेनली मत जहाँ लगुच ओएसएससी कंडक्ट करने जाऊँगी। तो ये जो वैकेंसी रही है फ्रेंड्स प्रथम जो वैकेंसी जमीन कि चीफ डेवलपमेंट ऑफिसर कहतु प्रोग्राम मैनेजर एगुड़ी आपंकर ये जो एक्स आई पर्यंत अच्छे एगार नंबर पर्यटन अच्छी एगुड़ी आप क्वालिफिकेशन प्लस टू पास सरी डिग्री पास होगा दरकार क्या एगुड़ी ग्रुप बी वैकेंसी आपंकर रोचे तापर जो देखो ये जो रही जूनियर जूनियर अकाउंटेंट और जूनियर स्टेनोग्राफर आपको क्वालिफिकेशन प्लस टू पास होगा दरकार ड्राइवर पर क्वालिफिकेशन टेन्थ पास होगा दरकार। तो यही 16 टी वैकेंसी फ्रेंड्स आपंकर जिला परिषद सर्विस अंडर में आपंकर आसवाप जाऊँगी जोटा कि फ्रेंड्स सब ब्लक आसो बड़ कथा निज निज जिला परिषद अंडर में एटा आपंकर चाकरी मिलिबार संभावना रही निज निज डिस्ट्रिक्ट प्राय कारण ये एम्प्लॉयमेंट एक्सचेंज दरकार सर्टिफिकेट दरकार पड़े तेणु निज निज डिस्ट्रिक्ट अंडर में आपंकर चाकरी ये रहा ता छा फ्रेंड्स ये आपंकर स्ट्रेंथ ऑफ सर्विस द पोस्ट ऑफ सीनियर प्रोग्राम मैनेजर एंड प्रोग्राम मैनेजर स्टेट कैडर रही कौन से कौन स्टेट रूल सबकि फ्रेंड्स आपंकर ऑफिशियल नोटिफिकेशन एटी रही अपॉइंटमेंट अथॉरिटी आपंकर अपॉइंटमेंट अथॉरिटी किए जो जॉब गुड़िक रही आपको किए अपॉइंटमेंट कर सब जॉब रे आपंकर एडिशनल एग्जीक्यूटिव ऑफिसर रे एडिशनल एग्जीक्यूटिव ऑफिसर एडमिनिस्ट्रेटर एटी आपंकर ऑफिसर आपंकर किए किए रही सबकि फ्रेंड्स आपंकर एटी मेंशन रही आपने चेक करेंगे देखो द पोस्ट ऑफ एडिशनल एग्जीक्यूटिव
ଅଫିସର ଯେଉଁ ଆପଣଙ୍କର ରହିଛି ଫାଇନାନ୍ସ ସେଲ୍ ବି ଫିଲ୍ଡ ଅଫ୍ ଦ ଡେପୁଟେସନ୍ ବେସିକ୍ ବାଇ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫ୍ରମ୍ ଏମଙ୍ଗେଜ୍ ଦ ଅଫିସର ଅଫ୍ ଓଡ଼ିଶା ଫାଇନାନ୍ସ ସର୍ଭିସ୍ ସଚ୍ ରେଙ୍କ୍ ଅନ୍ ସଚ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏଜ୍ ମେ ବି ସ୍ପେସିଫାଏଡ୍ ବାଇ ଅର୍ଡର୍ ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟ। ତ ଏଟା ଯେଉଁ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଫାଇନାନ୍ସ ଅଫିସର ରହିବ ସେଟା ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଯେଉଁ ରହିଛି ତାକୁ କରିବ। ତା ଛଡ଼ା ଏଠି ଆପଣଙ୍କର ଦେଖନ୍ତୁ ଯେଉଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରହିଛି ସେଟା ଆପଣଙ୍କର ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଏଟା ଆପଣଙ୍କର ପୋଷ୍ଟିଂ କରିବ। ଠିକ୍ ସେମିତି ଫ୍ରେଣ୍ଡସ୍ ଯେଉଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର ଏମ୍ଆଇଏସ୍ ରହିଛି ସେଟା ଆପଣଙ୍କର କିଏ କରିବ ନା ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଆଣ୍ଡ କୋଡିନେଟିଂ ଡିପାର୍ଟମେଣ୍ଟ ଯେଉଁ ରହିଛି ତା ଅଣ୍ଡରରେ ଆପଣଙ୍କର ପୋଷ୍ଟିଂ ରହିବ। ସେମିତି ଏଡିସନାଲ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ରହିଛି ତାହା ମଧ୍ୟ ଆପଣଙ୍କର ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ପୋଷ୍ଟିଂ ରହିବ। ଫ୍ରେଣ୍ଡ ସବୁ କିଛି ଆପଣଙ୍କର ଏଠି ମେନସନ୍ ରହିଛି। ଡାଇରେକ୍ଟ ରିକ୍ରୁଟମେଣ୍ଟ ବି କିଛି ରହୁଛି ଯେମିତି ପ୍ରୋଗ୍ରାମ ମ୍ୟାନେଜର ଜୁନିୟର ଷ୍ଟେନୋଗ୍ରାଫର ଏଗୁଡ଼ିକ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ। ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ ଆପଣଙ୍କର ଓଏସ୍ଏସ୍ସି କିମ୍ବା ଓଏସ୍ଏସ୍ସି ଏହାକୁ କଣ୍ଡକ୍ଟ କରିବ ଯେଉଁଟାକି ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଏଠି ଆପଣଙ୍କର ହେବ। ଠିକ୍ ସେମିତି ଫ୍ରେଣ୍ଡସ୍ ଏଠି ଆପଣ ଦେଖିପାରିବେ ପ୍ରମୋସନ୍ ଦ୍ୱାରା ମଧ୍ୟ ଆପଣଙ୍କର କିଛି ଭେକେନ୍ସି ପୋଜିସନ୍ ଏଠି ରହିବ ପ୍ରମୋସନ୍ ଦ୍ୱାରା ରହିବ। ତାପରେ ତଳକୁ ତଳ ଆପଣ ସ୍କ୍ରୋଲ୍ ଡାଉନ୍ କରନ୍ତୁ ରିକ୍ରୁଟମେଣ୍ଟ ପ୍ରୋସିଡିଅର କ'ଣ ରହିବ ଦେଖନ୍ତୁ ରିକ୍ରୁଟମେଣ୍ଟ ପ୍ରୋସିଡିଅର ଆପଣଙ୍କର ରହିବ କ'ଣ କମ୍ପିଟିଟିଭ୍ ଏକ୍ଜାମିନେସନ୍ ଦ ପୋଷ୍ଟ ଅଫ୍ ପ୍ରୋଗ୍ରାମିଂ ମ୍ୟାନେଜର ସେଲ୍ ବି ଫିଲ୍ଡ ବାଇ କମ୍ପିଟିଟିଭ୍ ଏକ୍ଜାମିନେସନ୍ ଟୁ ବି କଣ୍ଡକ୍ଟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ମୁଁ ଫ୍ରେଣ୍ଡସ୍ କହିଛି ଓଏସ୍ଏସ୍ସି କଣ୍ଡକ୍ଟ କରିବ କିଛି ଏବଂ ଓଏସ୍ଏସ୍ସି ଯେମିତି ଦେଖନ୍ତୁ ଫ୍ରେଣ୍ଡସ୍ ପ୍ରୋଗ୍ରାମ ମ୍ୟାନେଜରଟା ଆପଣଙ୍କର ଓଏସ୍ଏସ୍ସି କଣ୍ଡକ୍ଟ କରିବ। ଠିକ୍ ସେମିତି ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫରଟା ଏଟା ଆପଣଙ୍କର ଓଏସ୍ଏସ୍ସି ଓ ତ୍ରିପୁଲ ଏସ୍ସି ଓଡ଼ିଶା ସବ୍ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହାକୁ କରିବ। ସେମିତି ଡ୍ରାଇଭର ଦେଖନ୍ତୁ ଏଟା ଆପଣଙ୍କର କିଏ କରିବ ନା ଏଟା ଆପଣଙ୍କର ଗ୍ରୁପ୍ ସି ରହିବ ଯେଉଁଟାକି ଆପଣଙ୍କର ମେଥଡ୍ ଅଫ୍ ରିକ୍ରୁଟମେଣ୍ଟ ଆଣ୍ଡ କଣ୍ଡିସନ୍ ରୁଲ୍ ରହିବ। ପ୍ରଥମରୁ କହିଛି କିଛି ଭେକେନ୍ସି ଓଏସ୍ଏସ୍ସି କଣ୍ଡକ୍ଟ କରିବ ଏବଂ କିଛି ଓ ତ୍ରିପୁଲ ଏସ୍ସି ଏହାକୁ କଣ୍ଡକ୍ଟ କରିବା ପାଇଁ ଯାଉଛି। ଏଲିଜିବିଲିଟି କ'ଣ କ'ଣ ରହିବ ଦେଖନ୍ତୁ ଫ୍ରେଣ୍ଡସ୍ ଯେମିତି କହିଲି 10+2+3 ଆପଣଙ୍କର ଏଲିଜିବିଲିଟି ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ 10+2+3 ରହିବ। ସେମିତି ଦେଖନ୍ତୁ ଏଠି ଆପଣଙ୍କର ବୟସ କ'ଣ ରହିବ 21-32 ମଧ୍ୟରେ ମଷ୍ଟ ହେଭ୍ ଏଜ୍ ହେଭ୍ 21 ଇୟର୍ସ ପୋଷ୍ଟ ଅଣ୍ଡର ରୁଲ୍ 10 ଏ ଜୁନିୟର ଜୁନିୟର ଭେକେନ୍ସି ଯେଉଁ ରହିଛି ଜୁନିୟର ଷ୍ଟେନୋଗ୍ରାଫର ରହିଛି ତା ପାଇଁ ଆପଣଙ୍କ ବୟସ 21-32 ମଧ୍ୟରେ ହୋଇଥିବା ଦରକାର ଏବଂ ଆପଣଙ୍କର ଯେଉଁ ଜନ୍ମ 1 January ସୁଦ୍ଧା ଆପଣଙ୍କର 21 ହୋଇଥିବା ଦରକାର। ଠିକ୍ ସେମିତି ଫ୍ରେଣ୍ଡସ୍ ଯେଉଁ ଏଟା ଆପଣଙ୍କର କ'ଣ ନା ଜୁନିୟର ଷ୍ଟେନୋଗ୍ରାଫର। ଠିକ୍ ସେମିତି ଫ୍ରେଣ୍ଡ ଦେଖନ୍ତୁ ଆଉ ଗୋଟେ ଯେଉଁ ଭେକେନ୍ସି ରହିଛି ଯେଉଁଟାକି 10+2 ଲେବଲ୍ ଭେକେନ୍ସି ରହିଛି ତା ପାଇଁ ଆପଣଙ୍କ ବୟସ 18-32 ମାନେ କହିବାକୁ ଗଲେ 21-32 କିଛି ଜବ୍ ଅଛି 18-32 ମଧ୍ୟ ଆପଣଙ୍କର କିଛି ଜବ୍ ରହିଛି। ଆପଣ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିଥିବା ଦରକାର ମେଟ୍ରିକୁଲେସନ୍ରେ ଆପଣଙ୍କର ଓଡ଼ିଆ ଥିବା ଦରକାର ସବୁ କିଛି ଫ୍ରେଣ୍ଡସ୍ ଆପଣଙ୍କର ଏଠି ମେନ୍ସନ୍ ରହିଛି। ବହୁତ ବଡ଼ ନୋଟିସ୍ ଅଛି ଆପଣମାନେ ଏଠୁ ଆସିକି ପାଇପାରିବେ। ତ ଫ୍ରେଣ୍ଡସ୍ ନୋଟିସ୍ ଆପଣ କେଉଁଠୁ ପାଇବେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ୍ ଗ୍ରୁପ୍ର ଲିଙ୍କ୍ ଅଛି। ଟେଲିଗ୍ରାମ୍ ଗ୍ରୁପ୍ରେ ମୁଁ ଆପଣଙ୍କୁ ଏହାର ନୋଟିସ୍ ଯେଉଁ ରହିଛି ଟେଲିଗ୍ରାମ୍ ଗ୍ରୁପ୍ରେ ନୋଟିସ୍ ପ୍ରୋଭାଇଡ଼୍ କରିଦେବି ଆପଣମାନେ ସିମ୍ପଲି ଟେଲିଗ୍ରାମ୍ ଗ୍ରୁପ୍କୁ ଯାଆନ୍ତୁ ନୋଟିସ୍ ଡାଉନଲୋଡ଼୍ କରିଦିଅନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍ ଆମର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ଓଡ଼ିଶା govmentjob.com ଏଠୁ ମଧ୍ୟ ଆସିକି କିମ୍ବା ଆମର ଯେଉଁ A to Z govmentjob.com ଏଠୁ ଆପଣ ରିସେଣ୍ଟ ପୋଷ୍ଟ ସେକ୍ସନ୍ରେ ଆସିକି ମଧ୍ୟ ଏଇ ଯେଉଁ ନୋଟିସ୍ଟିକୁ ଆପଣ ଡାଉନଲୋଡ଼୍ କରିପାରିବେ କିମ୍ବା ନୋଟିସ୍ଟିକୁ ମଧ୍ୟ ଆପଣମାନେ ପାଇପାରିବେ। ସବୁ କିଛି ନୋଟିସ୍ ମୁଁ ଆପଣଙ୍କୁ ସେଠି ପ୍ରୋଭାଇଡ଼୍ କରିଦେଇଛି ଆପଣମାନେ ସିଧାସଳଖ ଭାବେ ଯାଆନ୍ତୁ ସେଠୁ ଆପଣ ନୋଟିସ୍ଟିକୁ ଡାଉନଲୋଡ଼୍ କରିପାରିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କ ପାଇଁ ହେବ ନାହିଁ। ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ରହିଛି ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିପାରିବେ। ଯଦି ଆପଣମାନେ ଏହାର ସିଲାବସ୍ ପାଇବା ପାଇଁ ଚାହୁଁଛନ୍ତି କମେଣ୍ଟ ସେକ୍ସନ୍ରେ କେବଳ ସିଲାବସ୍ ଲେଖିଦିଅନ୍ତୁ ମୁଁ ନିଶ୍ଚୟ ରୂପରେ ଏହା ଉପରେ ଡେଡିକେଟେଡ୍ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ବହୁତ ବଡ଼ ଭେକେନ୍ସି ଫ୍ରେଣ୍ଡସ୍ ଫାର୍ଷ୍ଟ ଟାଇମ୍ ଆସୁଛି ଯେମିତି ମୁଁ କହିଲି ଏଇ ଯେଉଁ ଜବ୍ଟି ପ୍ରଥମ ଥର ପାଇଁ ଆସୁଛି ତେଣୁ ବହୁତ ସାରା ପିଲା ଏଠି ଏକା ସହିତ ଚାକିରି ପାଇବେ। ଏବେଠୁ ମାନେ ଆପଣମାନେ ଲାଗିଛି ପଢ଼ନ୍ତୁ ନୋଟିସ୍ଟିକୁ ଭଲ ଭାବରେ ପଢ଼ନ୍ତୁ ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼୍ କରିଦେବି। ଏଟା ଆମର ୱେବସାଇଟ୍ ରହିଛି ଆପଣମାନେ ଯେ ବହୁତ ପିଲାମାନେ ଆପଣମାନଙ୍କ ଭିତରେ ଜାଣିଥିବେ ଯେ ଆପଣଙ୍କର RIERI ଯେକୌଣସି ବି ଏକ୍ଜାମ୍ ପାଇଁ ହଉ ଆପଣମାନେ ଏହି ୱେବସାଇଟ୍ରୁ ଆସି ଚେକ୍ କରିପାରିବେ। ଯଦି ଫ୍ରେଣ୍ଡସ୍ ମୁଁ କହିବି ପ୍ରଥମେ ଦେଖନ୍ତୁ ଆପଣଙ୍କର କେଉଁ ପୋଷ୍ଟ ରହିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ। ଯେଉଁ ପିଲାମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍ ତାଙ୍କ ପାଇଁ ମୁଁ ବୁକ୍ ପ୍ରୋଭାଇଡ଼୍ କରିଦେଇଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବୁକ୍ ମଧ୍ୟ ଅଛି ପୁରା A to Z ସିଲାବସ୍ ରହିଛି 55% ଅଫ୍ର ଆପଣଙ୍କୁ ଦେଉଛି ମୁଁ। ତାପରେ ଏଠି ଦେଖନ୍ତୁ ଆଉ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍ ଫରେଷ୍ଟର ରହିଛି ଏବଂ ଫରେଷ୍ଟ ଗାର୍ଡ ଏ ଦୁଇଟା ଯାକ ପ୍ରାୟ ପାଖାପାଖି ସିଲାବସ୍ ରହିଛି ତେଣୁ ଆପଣ ଗୋଟେ ବହି କିଣିକି ହିଁ ଆପଣ ପ୍ରିପେୟାର ହେଇପାରିବେ। ଯେଉଁ ପିଲାମାନେ ଫ୍ରେଣ୍ଡସ୍ ଏତେ ପର୍ଯ୍ୟନ୍ତ ଏ ବହିକି ନେଇନାହାନ୍ତି ଫ୍ରେଣ୍ଡସ୍ ଜଲ୍ଦି ଜଲ୍ଦି ଯାଆନ୍ତୁ ଏ ଟୁ କାର୍ଟ କରନ୍ତୁ। ଏଠୁ କରିସାରିଲା ପରେ ଏଠି ଆପଣଙ୍କର ଫୋନ୍ ନମ୍ବର ଏକା ଦିଅନ୍ତୁ ମେକ୍ ପେମେଣ୍ଟ କରନ୍ତୁ ଆପଣ ଫୋନ୍ ପେ ଗୁଗୁଲ୍ ପେ ଯେକୌଣସି ଥ୍ରୋରେ ଆପଣ ଏଠି ପେମେଣ୍ଟ କରିପାରିବେ। ଫୋନ୍ ପେ ଗୁଗୁଲ୍ ପେ ଯେକୌଣସି ଥ୍ରୋ ଆପଣଙ୍କର ଅଛି ଆପଣ ଏଠି ପେମେଣ୍ଟ କରିପାରିବେ କୌଣସି ପ୍ରକାର ଅସୁବିଧା ନାହିଁ। ତା ଛଡ଼ା ଫ୍ରେଣ୍ଡ ଯେ ସବୁ ବହି ଅଛି RIERI ଅମିନ ବହି ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି RIERI ଅମିନ ବହି ମଧ୍ୟ କିଣିପାରିବେ। ଯଦି ଆପଣ
ଫାୟାରମ୍ୟାନ୍ ବୁକ୍ କିଣିବା ପାଇଁ ଚାହୁଁଛନ୍ତି ଫାୟାରମ୍ୟାନ୍ ବୁକ୍ କିଣିପାରିବେ, ଅଙ୍ଗନବାଡ଼ି ସୁପରଭାଇଜର ବୁକ୍ ତାହା ମଧ୍ୟ କିଣିପାରିବେ। କିପାଇଁ ନା ଆପଣମାନେ ଦେଖିପାରିବେ ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ସୁପରଭାଇଜର ମଧ୍ୟ ଆପଣଙ୍କର ଆସିବା ପାଇଁ ଯାଉଛି। ତା ଛଡ଼ା ଫ୍ରେଣ୍ଡସ୍ ଏଠି ଆପଣଙ୍କର ମେଲ୍ମାନଙ୍କ ପାଇଁ ମଧ୍ୟ ଜୁନିୟର ଆସିଷ୍ଟାଣ୍ଟ ଆସିବା ପାଇଁ ଯାଉଛି, ଯେଉଁଟାକି ଅଙ୍ଗନବାଡ଼ିରେ ଆସିବ, 80% ଚାନ୍ସ ଅଛି ଆପଣଙ୍କର ଆସିବ। ତେଣୁ ଯଦି ଆପଣ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ବି ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ ପ୍ରିପେୟାର ହୋଇଯାଆନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଓଡ଼ିଶା ପୋଲିସର ଆଉ କିଛି ଦିନ ରହିଛି ଆପଣଙ୍କର ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ, 100% ଫ୍ରେଣ୍ଡସ୍ ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ୍ କରିଛି, ଆପଣମାନେ ନିଶ୍ଚୟ ରୂପରେ ଏଇ ବହିଟିକୁ ନିଅନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍ ଯେଉଁ ପିଲାମାନେ ଆପଣଙ୍କର ଏଇ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କେଉଁ ଏକ୍ଜାମ୍ ନା ଆପଣଙ୍କର ଯେଉଁ ରହିଛି, ତା ଛଡ଼ା ଫ୍ରେଣ୍ଡସ୍ ମକ୍ ଟେଷ୍ଟ ମଧ୍ୟ ଆମେ ଆରମ୍ଭ କରିଦେଇଛୁ। ଦେଖନ୍ତୁ ମକ୍ ଟେଷ୍ଟ ଆପଣଙ୍କ କ'ଣ କ'ଣ ରହିଛି, ତେଣୁ ଫ୍ରେଣ୍ଡସ୍ ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ, ଜମା ବି ଏ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଯାଆନ୍ତୁ। ଯେଉଁ ଉପରେ ମୁଁ ଆପଣଙ୍କୁ କହିଲି ବହିର ଲିଙ୍କ, ଭିଡ଼ିଓ ଲିଙ୍କ, ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ୍ କରିଦେଇଛି, ଯେଉଁ ପିଲାମାନେ ଜଲ୍ଦି ଯାଆନ୍ତୁ ଏବଂ ମକ୍ ଟେଷ୍ଟକୁ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ ଏତିକି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଏଇ ୱେବସାଇଟ୍କୁ ଭିଜିଟ୍ କରିନାହାନ୍ତି ଫ୍ରେଣ୍ଡ, ସେଠି ମୁଁ ବହୁତ ସାରା ପପୁଲାର ପ୍ରଡକ୍ଟ, ଫ୍ରି ମେଟେରିଆଲ ବହୁତ କିଛି ପ୍ରୋଭାଇଡ୍ କରେ। ତା ଛଡ଼ା ଫ୍ରେଣ୍ଡ ସବୁ ପିଲାମାନେ ଜାଣିଥିବେ ଯେଉଁ ପିଲାମାନେ ବୁକ୍ କିଣନ୍ତି ମୁଁ ସେମାନଙ୍କୁ ବହୁତ କିଛି ଫ୍ରି ମେଟେରିଆଲ ପ୍ରୋଭାଇଡ୍ କରେ, ଏବଂ ସେ ଫ୍ରି ମେଟେରିଆଲରେ କ'ଣ କ'ଣ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଫ୍ରି ମେଟେରିଆଲ ମୁଁ ଆପଣଙ୍କୁ କ'ଣ କ'ଣ ପ୍ରୋଭାଇଡ୍ କରେ, ଏହିସବୁ ଫ୍ରି ମେଟେରିଆଲ ଆପଣଙ୍କୁ ମିଳିବ ଯଦି ଆପଣ ବୁକ୍ ପରଚେଜ୍ କରୁଛନ୍ତି। ଏବଂ ଫ୍ରେଣ୍ଡସ୍ ଏଇଟା ଆପଣଙ୍କର ପାଇଁ ଶେଷ ସୁଯୋଗ, କାରଣ 2024ରେ ହିଁ ଆପଣଙ୍କର ଫାଇନାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆସିବ, କି ପାଇଁ ନା ଥରେ ଇଲେକ୍ସନ୍ ସରିଲା ପରେ ଆଉ ସେମିତି ଆପଣଙ୍କର ଆସିବନି, ତେଣୁ ଜଲ୍ଦି ଜଲ୍ଦି ଯାଆନ୍ତୁ ବୁକ୍ ପରଚେଜ୍ କରିଦିଅନ୍ତୁ। ତେଣୁ ଫ୍ରେଣ୍ଡ ଆଜିର ଭିଡ଼ିଓ ଏତିକି, ରହିଲି, ନମସ୍କାର, ଜୟ ଜଗନ୍ନାଥ।